ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ପ୍ରଥମ ଟେଷ୍ଟ ଦ୍ୱିତୀୟ ଦିନର ଖେଳ ଶେଷ ଆରମ୍ଭରୁ ଭାରତୀୟ ଖେଳାଳିଙ୍କର ପ୍ରାଧାନ୍ୟ ବିସ୍ତାର 162 ରନ୍ରେ ଭାରତ ଆଗୁଆ। ପ୍ରଥମ ଦିବସରେ ଘରୋଇ ଦଳ ମାତ୍ର 150 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଜବାବରେ ଦ୍ୱିତୀୟ ଦିନରେ ଭାରତ 312ରେ 2 ୱିକେଟ୍ ହରାଇଛି। ଅଧିନାୟକ ରୋହିତ ଶର୍ମା ଏବଂ ପଦାର୍ପଣକାରୀ ଯଶସ୍ୱୀ ଜୟସ୍ୱାଲଙ୍କ 2 ଶତକ ଭାଗିଦାରୀ କରିଛନ୍ତି। ଏହି ଶତକ ସହ ଜୟସ୍ୱାଲ ଅନେକ ମାଇଲ୍ ଖୁଣ୍ଟରେ ସାମିଲ ହୋଇଛନ୍ତି। ଟେଷ୍ଟ ପଦାର୍ପଣରେ ଓପନର ଭାବେ ଶତକ ଅର୍ଜନ କରିବାରେ ସେ ତୃତୀୟ ଭାରତୀୟ ହୋଇଛନ୍ତି। ଜୟସ୍ୱାଲ 143ରେ ପରାଜିତ ଥିବାବେଳେ ବିରାଟ କୋହଲି 36 ରନ୍ କରି କ୍ରିଜ୍ରେ ଅଛନ୍ତି।